ଟିଭି ଦେଖିଲେ ଜେଲ୍, ମୋବାଇଲ୍ କେଞ୍ଚିଲେ ବି ଜେଲ୍। ସରକାରୀ ଦୃଷ୍ଟିରେ ଏମିତି କରିବା ଧର୍ତ୍ତବ୍ୟ ଅପରାଧ। ପୋଲିସ ଧରିବ, ଆପଣ ଘଣା ପେଲିବେ। ଏହା କୌଣସି ଅନ୍ଧାରୀମୂଳକର କଥା ନୁହେଁ। ଆମେରିକାରେ ଅଛି ଏପରି ସହର ଯେଉଁଠି ମୋବାଇଲ୍, ଟିଭି ଏବଂ ରେଡିଓ ବ୍ୟବହାର କଲେ ଜେଲ୍ ଯିବାକୁ ପଡ଼େ। ଏ ଅଜମ ନିୟମକୁ ମାନୁଛନ୍ତି ଲୋକେ। ଆମେରିକାରେ ଏହି ବିଚିତ୍ର ସହର ହେଉଛି ଗ୍ରୀନ୍ ବ୍ୟାଙ୍କ। ଏହି ଛୋଟ ସହରଟି ଆମେରିକାର ପଶ୍ଚିମ ଭର୍ଜିନିଆର ପୋକାହୋଣ୍ଟାନ୍ସରେ ଅବସ୍ଥିତ। ଆଜିର ଡିଜିଟାଲ ଯୁଗରେ ସ୍ମାର୍ଟଫୋନ୍, ଟିଭି ଓ ରେଡିଓ ବିନା ଲୋକେ ବଞ୍ଚୁଛନ୍ତି, ତାହା ପୁଣି ଆମେରିକାରେ। ପାଖରେ ଫୋନ୍ ନଥିଲେ ଆମ ମୁଣ୍ଡ ବିଗିଡ଼ିଯାଏ, କିନ୍ତୁ ଗ୍ରୀନ୍ ବ୍ୟାଙ୍କର କୌଣସି ଅଧିବାସୀଙ୍କ ପାଖରେ ନାହିଁ ମୋବାଇଲ୍ ଫୋନ୍ ଓ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ। ଏହି ସହରର ଜନସଂଖ୍ୟା ମାତ୍ର 150। ଏଠି ଟିଭି ଓ ମୋବାଇଲ୍ ବ୍ୟବହାର ଉପରେ ଆମେରିକା ସରକାର ବ୍ୟାନ୍ ଲଗାଇଛନ୍ତି। ନିୟମ ଭାଙ୍ଗି ଏସବୁ ଜିନିଷ ବ୍ୟବହାର କଲେ ଜେଲ୍ ଯିବାକୁ ପଡ଼େ। ତେବେ ଏତେ କଡ଼ା ନିୟମ କ'ଣ ପାଇଁ? ଏହି ସହରରେ ବିଶ୍ୱର ସବୁଠୁ ବଡ଼ ଷ୍ଟିୟରେବୁଲ୍ ଟେଲିସ୍କୋପ୍ ଅଛି। ଏହାକୁ ଗ୍ରୀନ୍ ବ୍ୟାଙ୍କ ଟେଲିସ୍କୋପ୍ ମଧ୍ୟ କୁହାଯାଏ। ଏହି ଟେଲିସ୍କୋପ୍ ଖୁବ୍ ବିରାଟ। ଏହାର ଲମ୍ବ 485 ଫୁଟ୍ ଏବଂ ଓଜନ 7600 ମେଟ୍ରିକ୍ ଟନ୍। ଏହାର ଆକାର ଏକ ଫୁଟବଲ୍ ପଡ଼ିଆ ସହ ସମାନ। ଏହି ବିଶାଳ ଟେଲିସ୍କୋପ୍ ମହାକାଶରେ 13 ବିଲିୟନ୍ ଆଲୋକ ବର୍ଷ ଦୂରରେ ଥିବା ଗ୍ରହ ନକ୍ଷତ୍ରଙ୍କ ରେଡିଓ ସଙ୍କେତକୁ ରିସିଭ୍ କରିଥାଏ। ଟିଭି, ରେଡିଓ, ମୋବାଇଲ୍, ଆଇପ୍ୟାଡ୍, କର୍ଡଲେସ୍ ହେଡ଼ଫୋନ୍, ରିମୋଟ୍ କଣ୍ଟ୍ରୋଲ୍ ଖେଳନା ଏବଂ ମାଇକ୍ରୋୱେଭ୍ ଇତ୍ୟାଦିରୁ ନିର୍ଗତ ହେଉଥିବା ତରଙ୍ଗ ଏହି ଟେଲିସ୍କୋପ୍ ପାଇଁ ବଡ଼ ବାଧକ। ଏହି ଇଲେକ୍ଟ୍ରୋନିକ୍ ଉପକରଣଗୁଡ଼ିକରୁ ଉତ୍ପନ୍ନ ହେଉଥିବା ତରଙ୍ଗ ମହାକାଶରୁ ଆସୁଥିବା ରେଡିଓ ତରଙ୍ଗକୁ ପ୍ରଭାବିତ କରେ। ମହାକାଶରୁ ଆସୁଥିବା ତରଙ୍ଗକୁ ଗ୍ରୀନ୍ ବ୍ୟାଙ୍କ ଟେଲିସ୍କୋପ୍ ସହିତ ଜଡ଼ିତ ବୈଜ୍ଞାନିକମାନେ ସଠିକ୍ ଠଉରାଇ ପାରନ୍ତି ନାହିଁ। ଏହି କାରଣରୁ ଗ୍ରୀନ୍ ବ୍ୟାଙ୍କରେ ସମସ୍ତ ଇଲେକ୍ଟ୍ରୋନିକ୍ ଜିନିଷ ବ୍ୟବହାରକୁ ନିଷିଦ୍ଧ କରାଯାଇଛି। ଏହି ନିଷିଦ୍ଧାଦେଶ ନିୟମକୁ ଖୁବ୍ କଠୋର ଭାବେ ଲାଗୁ ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।